ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ପିଲାମାନେ, ତୁମମାନଙ୍କର ଯେହେତୁ ଫୋର୍ଥ ସେମିଷ୍ଟାର ଏକ୍ଜାମ୍ ବର୍ତ୍ତମାନ ଷ୍ଟାର୍ଟ ହେଇଯିବ ତ 12 ତାରିଖରୁ, ତ ତୁମମାନଙ୍କ ପାଇଁ ବର୍ତ୍ତମାନ ସୁପର ସିଲେକ୍ସନ୍ କୋଶ୍ଚିନ୍ ହେଇଛି, ସିଓର ସର୍ଟ କୋଶ୍ଚିନ୍, ଯେଉଁଟାକି ଯେଉଁ ତୁମମାନଙ୍କର ଏକ୍ଜାମ୍ରେ ଆସିବାର ବହୁତ ଚାନ୍ସ ଅଛି। ଆଉ ଏଇ କୋଶ୍ଚିନ୍ ଗୁଡ଼ା ତୁମମାନଙ୍କୁ ଏକ୍ଜାମ୍ରେ ଅଧିକ ମାର୍କ ଆଣିବାରେ ତୁମମାନଙ୍କୁ ହେଲ୍ପ କରିବ। ତ ଭଲ ଭାବରେ ଟିକେ ଦେଖି ନେଇକି ଯିବେ ଆଉ କନସେପ୍ଟ କ୍ଲିଅର୍ ହେଇକି ପଢ଼ିକି ଯିବେ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଫ୍ରେଣ୍ଡମାନଙ୍କ ପାଖକୁ ପିଲାମାନେ ନିହାତି ସେୟାର କରିଦେବେ। ତ ବର୍ତ୍ତମାନ ହିଷ୍ଟ୍ରିର ତୁମମାନଙ୍କର ଦେଖିବା କୋର୍ 8ର କିଛି ସୁପର ସିଲେକ୍ସନ୍ କୋଶ୍ଚିନ୍। ତ ଦେଖ ପିଲାମାନେ, ଡିଟୋ ତ ଏଇ କୋଶ୍ଚିନ୍ ଆସିବ ବୋଲି କୁହାଯାଉନି ତୁମମାନଙ୍କୁ, କିନ୍ତୁ ଏ କୋଶ୍ଚିନ୍କୁ ମୋଡ଼ିଫାଏ କରିକି ସେ ପକାଇ ଦେଇପାରେ। କିନ୍ତୁ ଆନ୍ସର୍ ତୁମମାନଙ୍କୁ ଏଇ ଭିତରୁ ହିଁ ତୁମମାନଙ୍କର ହେଇଯିବ। ପିଲାମାନେ, ବୁଝିପାରିଲେ? ଦେଖ, ଇଂଲଣ୍ଡର ସଂସଦୀୟ ରାଜତନ୍ତ୍ରର ବୈଶିଷ୍ଟ୍ୟ ଓ ଗୁରୁତ୍ୱ ବର୍ଣ୍ଣନା କର। ତ ଏଇଟା ଦେଖିବ ତୁମର ଫାର୍ଷ୍ଟ କୋଶ୍ଚିନ୍। ସେକେଣ୍ଡ, 17ଶ ଶତାବ୍ଦୀର ୟୁରୋପର ସାମାଜିକ, ଅର୍ଥନୈତିକ ଓ ରାଜନୈତିକ ସଙ୍କଟକୁ ବ୍ୟାଖ୍ୟା କର। ଥାର୍ଡ଼ରେ, ଇଂଲଣ୍ଡ ବିପ୍ଳବର ପ୍ରମୁଖ ରାଜନୈତିକ ଓ ବୌଦ୍ଧିକ ଧାରାଗୁଡ଼ିକୁ ଆଲୋଚନା କର। ଚାରିରେ, ୟୁରୋପରେ ନିରଙ୍କୁଶ ରାଜତନ୍ତ୍ରର ବିକାଶ ଓ ଏହାର ବୈଶିଷ୍ଟ୍ୟକୁ ଦେଖିବ ତୁମମାନେ। ପାଞ୍ଚରେ ଦେଲା ତୁମମାନଙ୍କର, ପାଞ୍ଚରେ ପିଲାମାନେ କ'ଣ ଦେଇଛି ଦେଖ, ରେନେସାଁରୁ 17ଶ ଶତାବ୍ଦୀ ପର୍ଯ୍ୟନ୍ତ ଆଧୁନିକ ବିଜ୍ଞାନର ବିକାଶକୁ ବ୍ୟାଖ୍ୟା କର। ଛଅରେ, ୟୁରୋପୀୟ ସମାଜ ଉପରେ ଆଧୁନିକ ବିଜ୍ଞାନର ପ୍ରଭାବ କ'ଣ? ସାତରେ, ୟୁରୋପରେ ଆଧୁନିକ ବିଜ୍ଞାନର ଉଦୟର କାରଣ ଗୁଡ଼ିକ ଆଲୋଚନା କର। ଆଠରେ ଦେଇଛି ତୁମମାନଙ୍କର, ବୈଜ୍ଞାନିକ ବିପ୍ଳବର ଆଧୁନିକ ବିଶ୍ୱ ପ୍ରତି ଅବଦାନକୁ ଆଲୋଚନା କର। ନଅରେ, ୟୁରୋପରେ ବାଣିଜ୍ୟବାଦର ଉତ୍ପତ୍ତି ଓ ପ୍ରସାରକୁ ବ୍ୟାଖ୍ୟା କର। 10ରେ ଦେଲା, ବାଣିଜ୍ୟବାଦର ବୈଶିଷ୍ଟ୍ୟ ଓ ମୂଳନୀତି ଗୁଡ଼ିକୁ ଆଲୋଚନା କର। ପିଲାମାନେ, ଏତିକି ଲଙ୍ଗ କୋଶ୍ଚିନ୍ ତୁମମାନଙ୍କୁ ଦିଆଯାଇଛି। ଲଙ୍ଗ କୋଶ୍ଚିନ୍ କଭର୍ କଲେ ତା ଭିତରୁ ତୁମର 2 mark, 5 mark, 1 mark cover ହେଇଯିବ। ୟୁରୋପୀୟ ଅର୍ଥନୀତି ଉପରେ ବାଣିଜ୍ୟବାଦର ପ୍ରଭାବକୁ ପରୀକ୍ଷା କର। 12ରେ, ଶିଳ୍ପ ବିପ୍ଳବର କୃଷି ଓ ବୈଜ୍ଞାନିକ ପୃଷ୍ଠଭୂମିକୁ ଆଲୋଚନା କର। ଦେନ୍ ଦେଖିବା ଆମେ କ'ଣ ଦେଇଛି 13 ନମ୍ବରରେ। 13 ଦେଲା, ଆମେରିକୀୟ ବିପ୍ଳବର ରାଜନୈତିକ ଧାରାଗୁଡ଼ିକୁ ଆଲୋଚନା କର। 14ରେ, ଆମେରିକୀୟ ବିପ୍ଳବର ସାମାଜିକ ଓ ଅର୍ଥନୈତିକ କାରଣ ଗୁଡ଼ିକୁ ବ୍ୟାଖ୍ୟା କର। 15 ଦେଲା ତୁମମାନଙ୍କର, ଆମେରିକା ବିପ୍ଳବର କାରଣ ଓ ଗୁରୁତ୍ୱକୁ ଆଲୋଚନା କର। 16ରେ, ଆମେରିକୀୟ ବିପ୍ଳବର ବିଶ୍ୱ ଇତିହାସ ଉପରେ ପ୍ରଭାବ ଓ ଗୁରୁତ୍ୱକୁ ଆଲୋଚନା କର। ପିଲାମାନେ, ଏଇଟା ରହିଥିଲା ତୁମମାନଙ୍କର କି ସୁପର ସିଲେକ୍ସନ୍ କୋଶ୍ଚିନ୍, 16ଟା ଲଙ୍ଗ କୋଶ୍ଚିନ୍। ତ ଲଙ୍ଗ କୋଶ୍ଚିନ୍କୁ ଭଲ ଭାବରେ କଭର୍ କରିକି ଯାଆନ୍ତୁ, ଦେଖିକି ଯାଆନ୍ତୁ। ସେ ଭିତରୁ ତୁମର ସବୁତକ ଜିନିଷ କଭର୍ ହେଇଯିବ।